ହଇରେ, ଏଇଠି ସବୁ ବଇଛ? ଖରା ବେଳେ ତ ଖାଲି ତ ଖେଳ ଆଉ। ହଇରେ, ମୋର ଚିନି ସରିଯାଇଛି, ଗଲେ ଟିକେ ଚିନି ନେଇ ଆସିବୁ। ମୁଁ ଯାଇପାରିବିନି ଘରେ। ଖରା କାଟୁଛି ଟୋକା। ଆରେ ମଣି, କଣ କିରେ ମଣି? ତୋ ଘରେ କଣ ଜାଗା ନାହିଁ ନା କଣ ବା, ବାହାରକୁ ହନି ମୁନ୍ କରିବା ପାଇଁ ଯାଉଛୁ? ନାଇଁ ମୋ ମାଉସୀ, ଖୁସି ଆଉ। ଆରେ ଦେଖି ଦେଖି, ତୋ ସ୍ତ୍ରୀକି ଦେଖି ଆଇଲୁ। ଆଲୋ ହେ, ହଁ ନାଇଛି ହେଇଲୋ। ଏଇ କଣ ପିନ୍ଧିଛି? ଏଇଲୋ, ମୁଁ ଆକୁ ଆଗରୁ ପିନ୍ଧି ସାରିଛି। ଦେଖି ଏଇଟା ଇଲେ, ସମାନ ଏମିତି ମୁଁ ଏ ଫେରିବାଲି ପାଖରୁ କିଣିକି ପିନ୍ଧି ସାରିଛି। ଆକୁ ବି ପିନ୍ଧି ସାରିଛି। ହେଇ, ଆକୁ ବି ମୁଁ ଆଗରୁ ପିନ୍ଧି ସାରିଛି, ଏବେ ଏବେ ଉତାରି ପକେଇଥିଲା। ସବୁ ପିନ୍ଧି ସାରିଛି। ହଁ, ମୋ ବାପା ଦେଇଛନ୍ତି। ହଁ ବା, ଆଜିକାଲି ସୁନା କ'ଣ ପିତ୍ତଳ କ'ଣ କିଛି ବି ଜଣା ପଡୁନି। ଯୋଉଗୁଡ଼ା ମୁଁ ପିତ୍ତଳ କରି ପିନ୍ଧିଲି, ତୁ କହୁଛୁ କଣ ସବୁ ସୁନା। ହଉ ହେଲା, ବଣକୁ ମୁଣ୍ଡିଆ ମାରୁନୁ? ମାରେ ବା। ହଁ, ମୁଣ୍ଡିଆ ମାରେ। ହଁ, ମାରିବୁ ନା, ବଣକୁ ମୁଣ୍ଡିଆ ମାରିବୁ। ତୁ ଏ କ'ଣ କରୁଛୁ? ସେ ଝାଡୁ କରୁଛି। ପକା ପକା ସେ ଝାଡୁ। ଆଲୋ, ତୁ ମୋ ପାଖରେ ଠିଆ ହେଇକି ଦେଖେ ଆମ ଘରେ କିଏ ଝାଡୁ ମାରୁଛି। ଏଠି ଓଳାଓଳି ତ ସରିଗଲା, ଆଉ କ'ଣ କରିବି? ହଉ, ମୋ ପାଇଁ ପାଣି ଗରମ କରିଦିଅ, ମୁଁ ଗାଧେଇବି। ଯାଅ। ହଉ, ଠିକ ଅଛି। ଦେଖିଲୁ ତ, ମୋ କଥା ଶୁଣିଲେ ମୋ ଭଳିଆ ହବ, ମୋ କଥା ନ ଶୁଣିଲେ ମୋ ସ୍ୱାମୀ ଭଳିଆ ହବ। ତୁ କହ, କୋଉଟା ବେଟର ହବ? ମାଉସୀ, ମୁଁ ତମ ଭଳିଆ ହେବି। ହେଲେ ମାଉସୀ, ଡାଇରେକ୍ଟ ତାଙ୍କୁ ଝାଡୁ କଥା କହିଲେ ସିଏ ମତେ ଝାଡୁରେ ମାରିବେନି ତ? ଆଲୋ, ଡାଇରେକ୍ଟ ଯୋଉ କଥା କହିବୁ ମାଡ଼ ଖାଇଯିବୁ। ସେଥିପାଇଁ ଆକ୍ଟିଂ କରିବାକୁ ପଡ଼ିବ, ଆକ୍ଟିଂ। କେତେବେଳେ ମୋ ଗୋଡ଼ ମୋଡ଼ି ହେଇଗଲାଣି, କେତେବେଳେ ମୋ ଅଣ୍ଟା ବିନ୍ଧିଲାଣି, କେତେବେଳେ ମୋ ବେକରେ ରକ ପଶିଗଲାଣି, ଏମିତି କହିଲେ କିଛି ଦିନ ପରେ ସେମାନଙ୍କର ଅଭ୍ୟାସରେ ପଡ଼ିଯିବେ, ବୁଝିଲୁ? ତାପରେ ତୁ ଖାଲି ବସିକିରି ଅର୍ଡ଼ର କରିବୁ ଆଉ କେତେ, ବେବି ମୋ ପାଇଁ ଟିକେ କଫି ବନେଇଦେଲ, ବେବି ମୋ ପାଇଁ ଗ୍ରୀନ୍ ଟି ବନେଇଦେଲ। ଖାଲି ତୁ ଅର୍ଡ଼ର ହିଁ ଅର୍ଡ଼ର କରିବୁ, ବୁଝିଲୁ? କହ କହ। ଏଇଠି ଶୁଣୁଛ? ହଁ ହଁ, ଯାଉଛି ଯାଉଛି। କାଲି ରାତିରୁ ମୋ ଅଣ୍ଟାଟା ଟିକେ ପେନ୍ ହଉଛି, ତମେ ଟିକେ ଝାଡୁ ମାରିଦେଲେ ହୁଅନ୍ତାନି? ହଉ ହଉ। କ'ଣ ମଣି, ଝାଡୁ ମାରୁଛ? ନାଇଁ ମୋ ମାଉସୀ, ମୋ ସ୍ତ୍ରୀ ଅଣ୍ଟାରେ ଟିକେ ରକା ପଶି ଯାଇଛି ତ, ସେଇଥିପାଇଁ ଝାଡୁ ମାରିବାକୁ ପଡୁଛି। ହଁ, ମାରିଦେ ମାରିଦେ, ମାରିବା କଥା ନା ଆଉ। ହେଲେ ଏ ରକା ସବୁଦିନ ପାଇଁ ରହିଯିବନି ତ? ହ୍ୟାଲୋ, ତୋ ଆକ୍ଟିଂ ପାଖରେ ମୋ ଆକ୍ଟିଂ ଏକଦମ ଫେଲ୍। ଟି କୁଆଡ଼େ ଗଲ କି? ବେବି, ଟିକେ ଜଲ୍ଦି ଆସ, ଜଲ୍ଦି ଆସି ଟିଫିନ୍ ରେଡ଼ି କଲେ ମୁଁ ଅଫିସ୍ ଯିବି। ମାଉସୀ, ସେ ମତେ ଡାକିଲେଣି, ମୁଁ ଯାଉଛି। ହ୍ୟାଲୋ, ସେ ଡାକୁ ଡାକୁ କୁଆଡ଼େ ଲାଞ୍ଜ ହଲେଇକି ଚାଲି ଯାଉଛି। ତୋ ସ୍ତ୍ରୀ ପଣିଆରେ ଟିକେ କ୍ୱାଲିଟି ରଖ। ମୋ ଅଣ୍ଟା ପେନ୍ ହଉଛି, ଛିଡ଼ା ହେଇକି ଟିଫିନ୍ ବନେଇ ପାରିବିନି। ବେବି, ତମେ ଟିକେ ବନେଇ ଦିଅ ନା। ଆଚ୍ଛା ହଉ ହଉ, ତମେ ଯାଇ ରେଷ୍ଟ ନିଅ, ମୁଁ ବନେଇ ନେଇକି ଯାଉଛି। ଶିଖିଲି ତ। ହ୍ୟାଲୋ, କିଛି ଚିନ୍ତା ନାହିଁ। ସିଏ ଯଦି ଆକ୍ଟିଂ କଥା ଜାଣି ଦିଅନ୍ତି, ତାହେଲେ ତୁ କ'ଣ କରିବୁ, ତା ଆଗରେ ଖାଲି ଏମିତି ଅଳସ ଭାଙ୍ଗିଦେବୁ, ବୁଝିଲୁ? ସେ ଏକଦମ ଥଣ୍ଡା ପଡ଼ିଯିବ। ଓକେ ମାଉସୀ, ତମ ଆଇଡିଆ ପୁରା ସୁପର। ମରିଗଲି ଲୋ, ମରିଗଲି ଲୋ। ଆରେ ମୁଁ ପଡ଼ିଗଲି ରେ, ମୋ ଅଣ୍ଟା ଭାଙ୍ଗିଗଲା ରେ, ମୋ ଆଣ୍ଠୁ ଭାଙ୍ଗିଗଲା, ମୋ ଗୋଡ଼ ଭାଙ୍ଗିଗଲା ରେ। ଆରେ କୁଆଡ଼େ ଗଲ ରେ? ମୁଁ ଆଉ ଚାଲି ପାରିବିନି ରେ, ମୁଁ ପଡ଼ିଗଲି ରେ। ଆସ ଏ, ଆସ ରେ। ତମର କଣ ହେଲା? କଣ ହେଲା? କେମିତି କହିଲ? ହେ ଭଗବାନ, ପଡ଼ିଗଲା? ଉଠ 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 ଉଠ। ତମର କଣ ହେଲା ବା? ହଉ ହଉ, ମାନେ ତମେ ସେମିତି କୁହ ନା। ମୁଁ ତମର ବହୁତ ସେବା କରିବି। ଗରମ ପାଣି କରିକି ତମକୁ ସେକ ଦେବି, ସୋରିଷ ତେଲ ଗରମ କରିକି ମାଲିସ କରିଦେବି, ଡବଲ ଡୋଜ୍ ଔଷଧ ବି ଖୁଆଇଦେବି। ତମର କିଛି କହିବା ଦରକାର ନାହିଁ। ଥାଉ, ତମେ ଜଲ୍ଦି ଜଲ୍ଦି ଭଲ ହେଇଗଲା ପରେ ଯାଇକି ଘର କାମ କରିବ। ମୁଁ ତମକୁ ଜଲ୍ଦି ଭଲ କରିଦେବି, ତମେ ଜମା ବ୍ୟସ୍ତ ହୁଅ ନା, ହେଲା? ଆରେ ସେବା କଲେ କଣ ହବ? ଟିକେ ଫଳମୂଳ ଦରକାର ରେ ମୋର। ଦେବି ଦେବି ଦେବି, ଫଳମୂଳ ଖୁଆଇଦେବି ତମକୁ। ହେ ଭଗବାନ, ମୋ ସ୍ୱାମୀ କଣ ହେଲା ଲୋ? ମୁଁ ଚାଲି ପାରୁନି ଆଉ, ମୁଁ ଚାଲି ପାରିବିନି ରେ, ମୋ ଗୋଡ଼ ସିଧା ଆଉ ନାହିଁ। ତମର କିଛି କରିବା ଦରକାର ନାହିଁ, ମୁଁ ତମ ସେବା କରିବି। ମୁଁ ତମକୁ ଔଷଧ ଖୁଆଇଦେବି। ଉଠ ଏଲ, ଧଲ ଟିକେ, ଧ ଟିକେ, ଧ ବା, ଉଠା ଟିକେ। ହେ ଭଗବାନ, ଉଠ ଉଠ ଉଠ। ଆଉ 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 ଆଉ, ଚାଲ ଚାଲ ଚାଲ। କଣ ହେଇଗଲା ଲୋ? ଆରେ ମଣି, ଲୁଗା ଶୁଖଉଛୁ? ନାଇଁ ମୋ ମଉସା, ତୁମ ସ୍ତ୍ରୀ ଦେହଟା ଟିକେ ଖରାପ ତ, ସେଥିପାଇଁ ମୁଁ ଘର କାମ ଟିକେ କରିଦଉଛି ଆଉ। ହଉ, ଶୁଖା ଶୁଖା। ଆରେ ମୁଁ ଗୋଟେ ବୁଢ଼ାଟା ଏଠି ଅଣ୍ଟା ଭାଙ୍ଗି ପଡ଼ିଛି, ଟିକେ ଦେଖିବାକୁ ଆସିପାରୁନୁ? ହଉ ହଉ ମଉସା, ମୁଁ ତମ ପାଖକୁ ଆସୁଛି, ଆସୁଛି। ଆରେ ମଉସା, ଆରେ ତମର ଏମିତି କଣ ହେଲା? ଓ ହଉ, ତମେ ଦି ଜଣ ବସିକି କଥା ହଉତା, ମୁଁ ତମ ପାଇଁ ଗୋଡ଼ ସୁରୁଆ ନେଇ ଆସୁଛି, ପିଇବ ହେଲା? ହଉ, ବସ ବସ। ଯିବ ପୁରା ସିଧା ହେଇ ବସିଗଲି ମୁଁ। ଏ ଆଗ ସବୁ କହିବି, ଆ ପାଖକୁ ଶୁଣିବ। ମୋର କଣ କିଛି ହେଇଛି? ଏ ମୋର କିଛି ହେଇନି, ଇଏ ମୋର ଇଏ ଖଟେଇ ଖଟେଇ ମୋ ପ୍ରାଣ ସାରି ସାରିଲାଣି। ଆ ଉପଦ୍ରବରୁ ବଞ୍ଚିବାକୁ ମୋର ଇଏ ବାହା। ତମେ କଣ ଏସବୁ କହୁଛ, ମୁଁ କିଛି ବୁଝିପାରୁନି। ଆରେ ମୋ କଥା ମାନ, ତୋତେ ବି ଖଟେଇ ଖଟେଇ ତୋତେ ବି ମାରିଦବ। ତୁ ବି ମୋ ଭଳିଆ ଏମିତି କର, ହେଲେ ସିଏ କାମ କରିବ, ନହେଲେ ତୁ ବି ଏମିତି ମୋ ଭଳିଆ ଖଟୁଥିବୁ। ଇଏ ଆକ୍ଟିଂ କଲେ ଆମେ ବଞ୍ଚିପାରିବା, ବୁଝିଲୁ ତ? ଆଲୁ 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 ଆଲୁ, ତମର କିଛି ହେଇନି? ହଁ, ଏଠି ବସିକି ତମେ ଆକ୍ଟିଂ କରୁଛ? ଏଇଟାକୁ ନିଶରେ ବାନ୍ଧିକି ବସ। ଉଠ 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 ଉଠ। ଆରେ ହେଇ, ତମେ ଏଠି କଣ କରୁଛ? ଯା, ମୋ ପାଇଁ ରୋଷେଇ କରିବ ଯା। ବାଥରୁମରେ ଲୁଗା ଗୁଡାକ ମୋର ଗଦା ହେଇଛି, ସଫା କରିବ ଯାଅ ଯାଅ। କଣ ହେଲା? ମୁଁ ଲୁଗା ସଫା କରିବି? ଏ ପୁଣିଆ, ଉଠା ଆକୁ। ହଁ। ବୋଲ ବୋଲ। ଏଠି ବସିବି, ଲୁଗା ସଫା କରିବି, ଲୁଗା ସଫା କରିବି। ଆମ କଥା ମାନିବ ଆଉ ଆକ୍ଟିଂ କରିବ, ସବୁ ଘର କାମ କରିବ, ଆମ ସେବା କରିବ। ଆରେ ସ୍ୱାମୀ ମାନଙ୍କୁ କଣ ଭାବିଛ କି?